ବନ୍ଧୁମାନେ, ଇଏ ହେଉଛି ତାଳସାରୀ। ମୋ ପଛପଟରେ ଯେଉଁ ଦେଖୁଛନ୍ତି, ତାଳସାରୀ ସମୁଦ୍ର ଏବଂ ଏଇ ସମୁଦ୍ରକୁ ବୁଲିବା ପାଇଁ ଆସିଛନ୍ତି ବହୁ ପର୍ଯ୍ୟଟକ ଏବଂ ସୁନ୍ଦର ପରିବେଶରେ ସେମାନେ ଏଠାରେ ବୁଲୁଛନ୍ତି। ଆପଣ ଯୁଆଡ଼େ ଦେଖିବେ, ବିସ୍ତୀର୍ଣ୍ଣ ଇଏ ସମୁଦ୍ର ତଟ ଏବଂ ଏ ସମୁଦ୍ର ତଟରେ ସେମାନେ ବୁଲୁଛନ୍ତି, ତାଙ୍କର ମାନେ ମନୋରଞ୍ଜନ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ବି ଯେ ଦେଖନ୍ତୁ କିଭଳି ଭାବରେ ସେମାନେ ଏଠି ତାଳସାରୀ, ଇଏ ଯେଉଁ ପର୍ଯ୍ୟଟନ ବେଳାଭୂମି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଇଏ ନିଶ୍ଚିତ ଭାବରେ ବିଶ୍ୱର ଏକ ଆକର୍ଷଣୀୟ ବେଳାଭୂମି। ବର୍ତ୍ତମାନ ଆପଣଙ୍କର ଅପରାହ୍ନ ସମୟ। ଅପରାହ୍ନ ସମୟରେ ଇଏ ଯେଉଁ ସୂର୍ଯ୍ୟ କିରଣ ପଡ଼ିଛି ସମୁଦ୍ର ଉପରେ ଏବଂ ଜଳରାଶି ଉପରେ, ନିଶ୍ଚିତ ଭାବରେ ଅତ୍ୟନ୍ତ ମନୋମୁଗ୍ଧକର ପରିବେଶ। ଏବଂ ଆପଣମାନେ ଦେଖୁଥିବେ, ଦୀର୍ଘ ମାନେ ଦୂର ପର୍ଯ୍ୟନ୍ତ, ବହୁ ଦୂର ପର୍ଯ୍ୟନ୍ତ ସମୁଦ୍ର ପାଣି ଛାଡ଼ିକି ଯାଇଛି। ମଝିରେ ଯେଉଁ ଇଏ ପାଣି କେତେ ରହିଛି, ସେଇ ପାଣିରେ ନୌବିହାର କରୁଛନ୍ତି ପର୍ଯ୍ୟଟକମାନେ। ଏବଂ ସନ୍ଧ୍ୟା ସମୟରେ ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ ଦୃଶ୍ୟ। ଆଗାମୀ ସମୟରେ ଆମର ଡିସେମ୍ବର 25 ବା ବଡ଼ଦିନ ଆସୁଛି ଏବଂ ତାପରେ ନୂଆବର୍ଷ, ପୁଣି ଆପଣଙ୍କର ମକର ସଂକ୍ରାନ୍ତି, ଇଏ ତିନୋଟି ଯେଉଁ ଆସୁଛି ଉତ୍ସବ ସମୟ, ଏଥିରେ ପୁରା ଅଞ୍ଚଳ ଲୋକାରଣ୍ୟ ହେଇଯିବ ଏବଂ ସମସ୍ତ ପର୍ଯ୍ୟଟକମାନେ ଏଠି ପୁଣି ସେମାନେ ଆସିବେ ଏବଂ ସେମାନେ ମନୋରଞ୍ଜନ କରିବେ। ନିଶ୍ଚିତ ଭାବରେ ଏ ବେଳାଭୂମିର ମୁଖ୍ୟ ଆକର୍ଷଣ ହେଉଛି ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ। ଦେଖନ୍ତୁ କିଭଳି ଭାବରେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଛନ୍ତି ଏବଂ ପୁଣି ଉଦୟ ସମୟରେ ମଧ୍ୟ ଏ ବେଳାଭୂମିରେ ତାଙ୍କର ଯେଉଁ ଅବର୍ଣ୍ଣନୀୟ ଦୃଶ୍ୟ ଦେଖିବା ପାଇଁ ମିଳେ। ଶହ ଶହ ପର୍ଯ୍ୟଟକ ବେଳାଭୂମିରେ ଉପସ୍ଥିତ ଅଛନ୍ତି ଏବଂ ବେଳାଭୂମିରେ ନୌବିହାର ସହିତ ଯେଉଁ ବେଳାଭୂମିରେ ବାଇକିଂ ହେଉଛୁ ଏବଂ ବାଇକିଂ କରି ସେମାନେ ବହୁ ଦୂର ପର୍ଯ୍ୟନ୍ତ ଯାଇ ଯେଉଁ ତାଳସାରୀର ମୁଖ୍ୟ ଆକର୍ଷଣ ରହିଛି ନାଲି କଙ୍କଡ଼ା, ସେ ନାଲି କଙ୍କଡ଼ା ଦେଖିବା ପାଇଁ ସେମାନେ ବହୁ ଦୂର ପର୍ଯ୍ୟନ୍ତ ଚାଲି ଯାଉଛନ୍ତି। ଏବଂ ଦେଖନ୍ତୁ, ପାଖାପାଖି 7-8 କିଲୋମିଟର କି ଅଧିକ ହେବ ସମୁଦ୍ର ଏଠି ପାଣି ଛାଡ଼ି ଯାଇଛି। ୟାସ୍ ବାତ୍ୟା ପରେ ଇଏ ବେଳାଭୂମିର ଏଭଳି ରୂପରେଖ ହେଇଛି, ଯାହା ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛି। ତାପରେ ଆପଣମାନେ ଯେଉଁ ଇଏ ଦୃଶ୍ୟ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, କେବେ ଆସି ଏ ଅଞ୍ଚଳକୁ ବୁଲି ଏହାର ପ୍ରାକୃତିକ ଏହାର ଯେଉଁ ସୁବର୍ଣ୍ଣ ବେଳାଭୂମି, ସବୁଜିମା ଏବଂ ଏଠାରେ ସରକାରଙ୍କ ଦ୍ୱାରା ଯେଉଁ ହେଇଛି ଆମର କୋଷ୍ଟାଲ ଯେଉଁ ବନ୍ଧ ରହିଛି, ସିଏ ବନ୍ଧ ଉଦୟପୁରକୁ ଯାଉଛୁ ଏବଂ ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଆଲୋକୀକରଣ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଦୂର ଦୂରାନ୍ତ ପର୍ଯ୍ୟନ୍ତ, ଉଦୟପୁର ପର୍ଯ୍ୟନ୍ତ କିଭଳି ଭାବରେ ସବୁଜିମା ଘେରା ରହିଛି ଏବଂ ଆକର୍ଷଣ କରୁଛି ଏ ବେଳାଭୂମି। ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେଣୁ ଆପଣମାନେ ଇଏ ଶୀତ ସମୟରେ ଏବଂ ନିଶ୍ଚିତ ଭାବରେ ଡିସେମ୍ବର 25 ହଉ, ନହେଲେ ଆପଣଙ୍କର ନୂଆବର୍ଷ ବା ଆପଣଙ୍କର ମକର ସଂକ୍ରାନ୍ତିରେ ଉଦୟପୁର, ତାଳସାରୀ, ବିଚିତ୍ରପୁର ଏସବୁ ଅଞ୍ଚଳ ପରିଭ୍ରମଣ କରନ୍ତୁ ଏବଂ ଓଡ଼ିଶା ମାନଚିତ୍ରରେ ଥିବା ଇଏ ବେଳାଭୂମି ପର୍ଯ୍ୟଟନ ସ୍ଥଳର ମଜା ନିଅନ୍ତୁ। ଜୟ ଜଗନ୍ନାଥ।